ହଁ ଆଜ୍ଞା ହଁ, ଏ ହଲାଣ୍ଡ ରୋଗ ଆଜିକାଲି ଜୋରରେ ବ୍ୟାପିଲାଣି। ଏ ହଲାଣ୍ଡ ରୋଗ ଯାହାକୁ ହେଉଛି, ଏ ହଲାଣ୍ଡ ରୋଗ ଠାରୁ ଟିକେ ଦୂରେଇକି ରୁହନ୍ତୁ। ଏ ହଲାଣ୍ଡ ରୋଗ ଯାହାକୁ ହେଉଛି ସେ ଆଉ ସମ୍ଭାଳି ପାରୁନାହିଁ, ଯାହା ଫଳରେ କିଏ ଗାଧୁଆ ଘରେ, ଆଉ କିଏ ରୋଷେଇ ଘରେ, ତ ଆଉ କିଏ ଗଛ ମୂଳେ, ଗାଡ଼ିକୁ ବି ଛାଡ଼ୁନାହାନ୍ତି। ଯୋଉଠି ପାଉଛନ୍ତି, ଯାହାକୁ ପାଉଛନ୍ତି ତାକୁ ଧରିକି ହଲଉଛନ୍ତି, ମାନେ ଅଣ୍ଟା ହଲଉଛନ୍ତି ଡ୍ୟାନ୍ସ କରିବା ପାଇଁ। ଇଏ ଭାବୁଛି ସେ ଖୁଣ୍ଟିକି ବି ତମେ ଛାଡ଼ୁନ, ସେ ଖୁଣ୍ଟିକି ତମେ ଧରିକି ଏତେ ବର୍ଷ ହଲଉଛ, ସେ ତମ ଜଙ୍ଘରେ ବାଡ଼େଇ ହେଇଯିବ, ସେ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗିଯିବ। ଭାଉଜ ଟିକେ ଆସ୍ତେ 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 ହାଉଲେ। ଆରେ ଆରେ, ତମେ ମାନେ ତ କେବଳ ଭାଉଜ ମାନଙ୍କର ଦେଖିଲ, ଏଥର ଝିଅ ମାନଙ୍କର ବି ଟିକେ ଦେଖ। ଝିଅମାନେ ତ ପୁରା ମାଷ୍ଟର, ପୁରା ଯୋଉଠି ନାହିଁ ସେଇଠି, ପୁରା ଖଟ ଉପରେ ତଳେ ଶୋଇକି ପୁରା ହଲଉଛନ୍ତି। ଦେଖ ଟିକେ ତାଙ୍କ ଭିଡିଓ। ଭାଉଜଙ୍କ ଠାରୁ ଝିଅ ଟପି ଗଲେଣି। ଇଏ ତ ଗାଡ଼ିକି ଧରିକି ହଲଉଛି। ଚାଲୁ ଚାଲୁ, ଗାଡ଼ି ଚାଲୁ। ଗୋଟାଏ ପ୍ରକାରେ ଏମାନଙ୍କୁ ହଲାଣ୍ଡ ରୋଗ ଧଇଲେ ସବୁଠୁ ଭଲ, କାହିଁକି ନା ସ୍ୱାମୀମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ସ୍ୱାମୀମାନେ ଖାଲି ଶୋଇବେ, ଏମାନେ କେବଳ ହଲେଇବେ ଆଉ ଅଣ୍ଟାକୁ। ଆଉ ବହୁତ ଭଲ ଭଲ ଭଲ, ଗାଡ଼ି ଚାଲୁ, ସେମିତି ଚାଲୁ।